ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ମଞ୍ଜୁଶ୍ରୀ ଆଚାର୍ଯ୍ୟ, ଆପଣ ସମସ୍ତଙ୍କୁ welcome କରୁଛି ମୋ channel soul path healing with Manjushree ଆଚାର୍ଯ୍ୟକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ କାହାଣୀଟିଏ କହିବି। ସେଥିରୁ ଆପଣ କ'ଣ ଶିଖିଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଗୋଟିଏ ଦିନେ ଗୋଟିଏ ସ୍ୱାମୀ ସ୍ତ୍ରୀ ମିଶିକି ବାହାରକୁ ବୁଲିବା ପାଇଁ ଯାଇଥିଲେ। ସେମାନେ ରାସ୍ତାରେ ଗଲାବେଳେ ସେଇ ରାସ୍ତା ଦେଇ ଗୋଟିଏ ସନ୍ନ୍ୟାସୀ ଋଷି ଜଣେ ଆସୁଥିଲେ। ସେଇ ବାଟ ଦେଇ ସେ ବହୁତ ଖୁସି ମନରେ ଆସୁଥିଲେ। ତ ସେ ଯେତେବେଳେ ଆସୁଥିଲେ, ରାସ୍ତା ସାରା କାଦୁଅ ହେଇଥିଲା। ତ ଋଷିଙ୍କର ନା କାଦୁଅ ଆଡ଼େ ନଜର ନଥିଲା। ସେ ବହୁତ ଖୁସି ମନରେ ଆସୁଥିଲେ। ତ ତାଙ୍କ ପାଦ କ'ଣ ହେଲା ନା କାଦୁଅ ଉପରେ ପଡ଼ିଗଲା। ତ କାଦୁଅର ଛିଟା ସେଇ ଯେଉଁ ସ୍ୱାମୀ ସ୍ତ୍ରୀ ଆସୁଥିଲେ, ସେଇ ସ୍ତ୍ରୀ ଲୋକ ଉପରେ କାଦୁଅର ଛିଟା ପଡ଼ିଗଲା। ତ ସ୍ତ୍ରୀ ଉପରେ କାଦୁଅର ଛିଟା ପଡ଼ିଯିବା ଦେଖି ସ୍ୱାମୀ ଜଣକ ରାଗି ଉତ୍ତ୍ୟକ୍ତ ହୋଇ ସେହି ଋଷିଙ୍କ ଉପରେ ଯାଇକି ମାରପିଟ କଲେ, ଗାଳି ଗୁଲଜ କଲେ। ତ ଋଷିବର କିଛି ନ କହି ସେଠାରୁ ଧୀରେ ପଳେଇଲେ। ସେଠାରୁ ଋଷିବର ଟିକେ ଆଗକୁ ଯାଇଛନ୍ତି, ସେଇ ସ୍ୱାମୀ ଜଣକ ମୂର୍ଚ୍ଛିତ ଅବସ୍ଥାରେ ତଳେ ପଡ଼ିଗଲେ। ତ ସ୍ତ୍ରୀ ଲୋକ ଜଣକ ବହୁତ ପାଟି କଲେ, ଚିତ୍କାର କଲେ। ତ ସେଇ ବାଟ ଦେଇ ବହୁତ ଲୋକ ଯାଉଥିଲେ, ସେମାନେ ଆସିଲେ। ସେମାନେ ଆସି କ'ଣ କଲେ? ସେଇ ଋଷିବରଙ୍କୁ ଝିକି ଆଣିଲେ। ସେଇ ଋଷିବରଙ୍କୁ ଟାଣି ଆଣି କହିଲେ, ତମେ ହିଁ କିଛି ତାଙ୍କୁ ମନ୍ତ୍ରତନ୍ତ୍ର କରିଦେଇଛ, ସେଥିପାଇଁ ସେ ମୂର୍ଚ୍ଛା ହେଇ ତଳେ ପଡ଼ିଗଲେ। ଏମିତି ସବୁ ଲୋକମାନେ ସେଇ ଋଷିବରଙ୍କୁ ଗାଳି ଗୁଲଜ କଲେ। ତ ଋଷିବର କହିଲେ, ଯେତେବେଳେ ସ୍ତ୍ରୀ ଉପରେ କାଦୁଅ ଛିଟା ପଡ଼ିଲା, ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ସ୍ୱାମୀ ଆସିଲେ, ମୋତେ ଗାଳି ଗୁଲଜ କଲେ, ମାରପିଟ କଲେ। ମୋର କିଛି ଭୁଲ ନଥିଲା, ମୁଁ ନ ଜାଣି କରିଥିଲି। ମୁଁ ତ ଜାଣିଶୁଣି କରିନଥିଲି, ହେଲେ ମଧ୍ୟ ମୁଁ କ୍ଷମା ମାଗିଥିଲି। ଯେତେବେଳେ ସ୍ତ୍ରୀକୁ ରଖିବା ପାଇଁ କରିବା ପାଇଁ ସ୍ୱାମୀ ଆସିଲେ, ସେତେବେଳେ ମୋ ସ୍ୱାମୀ ହେଉଛନ୍ତି ଈଶ୍ୱର। ମୁଁ ତ ଈଶ୍ୱରଙ୍କ ଭକ୍ତ, ସେଥିପାଇଁ ଈଶ୍ୱର ମଧ୍ୟ ମୋତେ ସାହାଯ୍ୟ କରିବା ପାଇଁ ଆସିବେ। ତ ଯେମିତି ସ୍ତ୍ରୀକୁ ରକ୍ଷା କରିବା ପାଇଁ ସ୍ୱାମୀ ଆସିଲେ, ମୋତେ ଗାଳି ଗୁଲଜ କଲେ, ମାରପିଟ ବି କଲେ, ସେହିପରି ଈଶ୍ୱର ମଧ୍ୟ ଆସିଲେ। ଆସି ମୋତେ ଯେଉଁ ସେଇ ସ୍ୱାମୀ ଲୋକ, ସ୍ୱାମୀଟି ଯେତେବେଳେ ମୋତେ ଗାଳି ଗୁଲଜ କରିଥିଲେ, ମୋତେ ମାରପିଟ କରିଥିଲେ, ତାଙ୍କୁ ମଧ୍ୟ ମୋ ସ୍ୱାମୀ ଆସି ତାଙ୍କୁ ଉଚିତ ଦଣ୍ଡ ଦେଲେ। ଏଥିରୁ, ଏଇ ଛୋଟିଆ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଭଗବାନଙ୍କୁ ଯଦି ସଚ୍ଚୋଟତାର ସହିତ ଭକ୍ତି କରିବେ, ତାହେଲେ ନିଶ୍ଚୟ ସିଏ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ। ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ବି ଆପଣ ଅସୁବିଧାର ସମ୍ମୁଖୀନ ହେବେ, ସେତେବେଳେ ଈଶ୍ୱର ନିଶ୍ଚୟ ଆସିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ସେତିକି ନିଷ୍ଠାର ସହିତ ଭକ୍ତି ବି ଆପଣଙ୍କୁ କରିବା ଦରକାର। ମୁଁ ଆଉ ଗୋଟେ କାହାଣୀ ନେଇ ଆଉ ଥରେ ଆସିବି। ରହିଲି, ନମସ୍କାର।